ଖୋଲୁଛି ମ୍ୟୁନିସିପାଲିଟି ଦୁର୍ନୀତିର ପେଡ଼ି। ଅଳିଆ ସଫେଇକୁ ନେଇ କୋଟି କୋଟି ଟଙ୍କାର ଘୋଟାଲା। ମାଲେମାଲ ହେଉଛନ୍ତି ଠିକା ସଂସ୍ଥା। ଦୁର୍ଦ୍ଦଶା ଭୋଗୁଛନ୍ତି ବାଲେଶ୍ୱର ସହର ବାସିନ୍ଦା। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯେଉଁଠି ଆଖି ପଡ଼ିବ ସେଠି ଅଳିଆ ଆବର୍ଜନା। ଅଳିଆ ସଫେଇ ନେଇ ଠିକା ସଂସ୍ଥା କାମ କରୁଛନ୍ତି, କିନ୍ତୁ ଠିକ୍ରେ ସଫା ହେଉନି ଅଳିଆ। 2020 ଫେବୃଆରୀରେ ବାଲେଶ୍ୱର ମ୍ୟୁନିସିପାଲିଟି ସହରକୁ ସଫେଇ ପାଇଁ କଟକର ଦୁଇଟି ଘରୋଇ ଠିକା ସଂସ୍ଥା ସ୍ୱର୍ଣ୍ଣଦେବୀ ଓ ମଞ୍ଜୁଶ୍ରୀ ଏଜେନ୍ସିକୁ କାମ ଦେଇଥିଲା। ଏଥିପାଇଁ 5,99,16,160 ଟଙ୍କା ବ୍ୟୟ ବରାଦ ହୋଇଥିଲା। 2021ରେ ସେମାନଙ୍କର କାର୍ଯ୍ୟ ଅବଧି ଶେଷ ହୋଇଛି, କିନ୍ତୁ ଅଳିଆ ସଫା ହୋଇପାରୁନି। ମ୍ୟୁନିସିପାଲିଟି ଦାୟିତ୍ୱରେ ଥିବା ଅଧିକାରୀ ଆଶିଷ ଈଶ୍ୱର ପାଟିଲ ନୂଆ ଟେଣ୍ଡର ନକରି ପୁରୁଣା କମ୍ପାନୀର ଅବଧିକୁ ବଢ଼ାଇ ଚାଲିଛନ୍ତି। ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି। ଆଉ ସେପଟେ ଠିକା ସଂସ୍ଥା ତାର ମନମୁଖୀ କାର୍ଯ୍ୟ ଚଳାଇଛି। ସହର ସବୁ ଜାଗାରେ ଭର୍ତ୍ତି ହୋଇଛି ଅଳିଆ। ତାହାକୁ କଣ୍ଟ୍ରାକ୍ଟ ଦିଆହେଇଛି, କଣ୍ଟ୍ରାକ୍ଟର ତା ସମୟ ଚାଲିଗଲେ ମଧ୍ୟ ତାକୁ ଜବରଦସ୍ତି ଦିଆଯାଇଛି। ତେଣୁ ସବୁଆଡ଼େ ଦେଖିବେ ନାଳ ନର୍ଦ୍ଦମା ଭର୍ତ୍ତି ରହିଛି, ପରିଷ୍କାର ଜମା ହେଉନି। ସୁଇପର ଯିଏ କଣ୍ଟ୍ରାକ୍ଟ ନେଇଛି, ସେ ସୁଇପର ବେହେରାମାନଙ୍କୁ ଯେଉଁମାନେ କି କାମ କରନ୍ତି ସେମାନଙ୍କୁ ଠିକ୍ ସମୟରେ ୱାର୍ଡ଼କୁ ଯେଉଁ 7-8 ଜଣ ଦେବା କଥା 2-3 ଜଣ ଦେଉଛନ୍ତି। ଆଦିବାସୀ ଲୋକ ଦିଆଯାଉନି, ନାଳ ନର୍ଦ୍ଦମା ସଫା ହେଉନି, ମହାନାଳ ତ ଜମା କାମ ହେଉନାହିଁ। ସେ ମେନ୍ କଥା କ'ଣ, ମାନେ ତାଙ୍କ ଉପରେ କିଛି ତାଙ୍କୁ କିଛି କୁହାହେଉନି, ତାଙ୍କୁ ଗୋଟେ ତର୍ଜମା କିଛି କରାହେଉନି, ତାଙ୍କ ଉପରେ କେହି କିଛି କହୁନାହାନ୍ତି। ତାଙ୍କ ଉପରକୁ କିଛି ଯଦି ଆମେ କୁହନ୍ତେ ତ କମ୍ପ୍ଲେନ୍ ଦେଲେ ଆପଣ କାହାକୁ କମ୍ପ୍ଲେନ୍ ଦେବେ? କେହି ଆଜ୍ଞା ଏଠି କେହି ଶୁଣିବେନି। ତେଣୁ ସେମିତି ହେଲେ ହେଇଯିବା କଥା ଆଉ କ'ଣ। ତାପରେ ଅଳିଆ ସଫା ଆଜି ସଫା କରିଦେଲେ କାଲି 2-4 ଦିନ ପରେ ଦେଖା ନାହାନ୍ତି, ଆଜି ପୁଣି କୋଡ଼ା ହେଇଛି, ଅପରିଷ୍କାର ରହୁଛି, ପରିଷ୍କାର କରୁନାହାନ୍ତି। ଆଉ ମ୍ୟୁନିସିପାଲିଟି ବାଲା ଆଜି ଉଠେଇ ନେବେ, କାଲି ଉଠେଇ ନେବେ, ଲେଟ୍ କରୁଛନ୍ତି। କମ୍ ଷ୍ଟାଫ୍ ଅଛି, ଷ୍ଟାଫ୍ର ସମସ୍ୟା ଅଛି, ଟେଣ୍ଡର କରିବାରେ ମଧ୍ୟ ଆର ମାନେ ଯେଉଁମାନେ ପ୍ରକୃତରେ ଆଗରୁ ଯେଉଁମାନେ ଷ୍ଟାଫ୍ ଥିଲେ, ବହୁତ ଜଣ ଷ୍ଟାଫ୍ ହୁଏତ ଟ୍ରାନ୍ସଫର୍ ହୋଇଯାଇଛନ୍ତି, ରିଟାୟାର୍ଡ କରିଗଲେଣି। ସମସ୍ୟା ଷ୍ଟାଫ୍ର ରହୁଛି, ଯେଉଁମାନେ ଯେହେତୁ ଏଇଟା ବହୁତ ଟଙ୍କାର ଟେଣ୍ଡର, ତାକୁ ଭାବି ଚିନ୍ତିକି ନିଶ୍ଚିତ ଭାବରେ ଏହାକୁ କରିବା କଥା, ସେଥିପାଇଁ ହୁଏତ ମୁଁ ଭାବୁଛି ସମୟ ଲାଗୁଥିବ। ଠିକା ସଫେଇ ସଂସ୍ଥା ଭୂତ କର୍ମଚାରୀଙ୍କ ନାଁରେ ଉଠାଉଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। ଏହାକୁ ନେଇ ସୂଚନା ଅଧିକାର କର୍ମୀ ସୂଚନା ମାଗିଲେ ମଧ୍ୟ ତଥ୍ୟ ଦେଉନାହିଁ ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ଠିକା ସଂସ୍ଥା ମଧୁଚନ୍ଦ୍ରିକା ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକ। ମୋର ମାଗିବାର କାରଣ ହେଉଛି ଏଇ ଯେଉଁ 5 ଜଣ ଯେଉଁ କାର୍ଯ୍ୟ ହେଉଛନ୍ତି, ଯେଉଁ ସଫେଇ କାର୍ଯ୍ୟରେ ଯେଉଁ ଲୋକମାନେ 5 ଜଣରେ ନିୟୋଜିତ ହୋଇଛନ୍ତି, ମୁଁ ଭାବୁଛି କିଛି ଲୋକ, ହୁଏତ ମୋର ଭୁଲ ବି ହେଇପାରେ, କିଛି ଲୋକ କାମ ନ କରିକି ତାଙ୍କ ନାଁରେ ଦରମା ମାନେ ବିଲ୍ ଉଠାଯାଉଛି। ଅଳିଆ ସଫେଇ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ କିଛି ଅସାଧୁ ଅଧିକାରୀ ଓ ଠିକା ସଂସ୍ଥା ଯୋଗୁଁ କାମ ସଠିକ୍ ଢଙ୍ଗରେ ହେଉନି। ଏନେ ବିଭାଗୀୟ ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟି ଠିକା ସଫେଇ ସଂସ୍ଥା ପାଇଁ ଦେଖାଉଛି ଅହେତୁକ ଅନୁକମ୍ପା, ଏବଂ ସଫେଇ ସଂସ୍ଥାର ଅବଧି ଫେବୃଆରୀ ମାସରୁ ଶେଷ ହୋଇଥିବା ପରେ ମଧ୍ୟ ଏପର୍ଯ୍ୟନ୍ତ ନୂଆ ଟେଣ୍ଡର ପ୍ରକ୍ରିୟା କରା ନଯାଇ ସେହି ପୁରୁଣା ସଂସ୍ଥାକୁ ଅବଧି ତାହାର ବଢ଼େଇ ଦିଆଯାଇଛି। ତେବେ ଯାହାକୁ ନେଇ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ସାଧାରଣ ଲୋକେ। ଏ ବାବଦରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ ତାଙ୍କ ମୁହଁ ଖୋଲିବାକୁ ନାରାଜ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।